ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ଆଜି ହେଉଛି ବୁଧବାର, ଆସନ୍ତାକାଲି ଗୁରୁବାର। ସେଥିପାଇଁ କି ବୁଧବାର ସନ୍ଧ୍ୟାରେ ବା ବୁଧବାର ରାତିରେ ସବୁ ଗୃହିଣୀମାନେ ଘରର ସବୁ କାମ ସାରି ଦେଇଥାନ୍ତି। ସମସ୍ତେ ତତ୍ପର ଥାନ୍ତି ଗୁରୁବାର ପାଇଁକି। ଏବେ ତ ଆମର ଚାଲିଛି କାର୍ତ୍ତିକ ମାସ। କାର୍ତ୍ତିକ ମାସରେ ସମସ୍ତଙ୍କର ପ୍ରାୟତଃ ମୁଁ ଯେତିକି ଜାଣିଛି ବିନା ପିଆଜ ରସୁଣ ଆମିଷ ବହୁତ ଲୋକ ମାନେ ବିନା ପିଆଜ ରସୁଣରେ ବହୁତ ଲୋକ ଖାଉଥିବେ, ଆମିଷ ଖାଉନଥିବେ। କାହିଁକିନା ମୁଁ ତ ଏମିତିରେ ବିନା ପିଆଜ ରସୁଣ ହିଁ ଖାଏ କାର୍ତ୍ତିକ ମାସରେ। ଏବେ ମୁଁ ପ୍ରଥମେ ଅଫିସରୁ ଆସିଲା ବେଳକୁ ରାତି 9ଟା ପାଖାପାଖି ହେଇଗଲାଣି। ପ୍ରଥମେ ମୁଁ ଆସିକି ଘର ପୋଛାପୋଛି କରିଦେଇଥିଲି। ତାପରେ ଏପଟ ରୁମ୍କୁ ଆସିଲା ବେଳକୁ ଦେଖିଲି ମାଛମାନେ ଖାଇବା ପାଇଁ ବ୍ୟତିବ୍ୟସ୍ତ ହେଇଗଲାଣି, ତାଙ୍କୁ ଖାଇବାକୁ ଦେଲି। ତାପରେ ଯାଇକି ବାହାର ପୋଛାପୋଛି କରିଥିଲି। ବାଲକୋନିରେ କ'ଣ ହେଇଥିଲା ନା, ଆଜି ଯେହେତୁ ବର୍ଷା ହେଉଛି, ଲଘୁଚାପ ବର୍ଷା, ବାତ୍ୟା ବି ଆସିବାର ଥିଲା, ଆପଣମାନେ ଜାଣିଛନ୍ତି। କିନ୍ତୁ ଭଗବାନଙ୍କ ଆଶୀର୍ବାଦରୁ ବାତ୍ୟା ହେଲାନି। ଆଉ ବାତ୍ୟା ହେଇଥିଲେ ତ ବହୁତ ଲୋକଙ୍କର ବହୁତ କିଛି ଅସୁବିଧା ହେଇଥାନ୍ତା। ସେ ଯେଉଁ ପାଣି ବର୍ଷା ହେଉଛି, ହଠାତ୍ କିନା ଯେଉଁ ଲଘୁଚାପ ବର୍ଷାଟା ହେଉଛି, ମାନେ ଏତେ ଜୋର ଛାଟ ମାରିକି ଚାରିଆଡ଼େ ସବୁ ପାଣି ହେଇଯାଉଛି, ଗୋଡ଼ ଖସିବାର ସମ୍ଭାବନା ବି ଯଥେଷ୍ଟ ଅଧିକା ରହୁଛି। ସେଥିପାଇଁ ଟିକେ ଜଗି ରଖିକି ଚଳିବା ପାଇଁ ପଡ଼ୁଛି ଆଉ ସେସବୁ ଜିନିଷକୁ ଟିକେ ଦେଖିବା ପାଇଁ ପଡ଼ୁଛି। କେଉଁଠି ଯଦି ପାଣି ଜମିଛି ତାକୁ ପୋଛିବାକୁ ପଡ଼ୁଛି। ତା ସହିତ ଆଜି ସକାଳୁ ସଫାସଫି ହେଇକି ଯେଉଁ ଲୁଗାପଟା ସବୁ ଥୁଆ ହେଇଥିଲା ସେଗୁଡ଼ା କିଛି ଶୁଖା ହେଇନଥିଲା, କାହିଁକିନା ଶୁଖିବା ପାଇଁକି ବି ଏତେ ସୁବିଧା ହେଲାନି। କାହିଁକିନା ବର୍ଷା ଦିନ ତ ଆପଣ ଜାଣିଥିବେ, ବର୍ଷା ହେଲେ ବାହାରେ ଶୁଖେଇ ହେବନି ଆଉ ବାଲକୋନି ଯେତିକି ଆଡ଼ଜଷ୍ଟମେଣ୍ଟ କରିକି ଶୁଖେଇବାକୁ ପଡ଼ିବ। ତେଣୁକରି ମୁଁ ତାକୁ ଏବେ ସବୁ ରାତିରେ ଶୁଖେଇ ଦେଉଛି। ତାପରେ ମୁଁ ପଳେଇ ଆସିଥିଲି ରୋଷେଇ ଘରକୁ। ରୋଷେଇ ଘରରେ ରାତି ପାଇଁକି ଖାଇବା ବନେଇବା ପାଇଁକି ରାତି ପାଇଁ ବର୍ତ୍ତମାନ ମୁଁ ଅଟା ଚକଟି ଦେଲି। ଅଟା ଚକଟିଲେ ରୁଟି ବନେଇଦେବି। ତା ସହିତ ସକାଳର କିଛି ତରକାରୀ ମଧ୍ୟ ଅଛି ଆଉ ଏବେ ମଧ୍ୟ କିଛି ତରକାରୀ ବନା ହେଇଛି, ଆଉ ତାକୁ ବି ମିଶେଇକି ଖାଇଦେବାର ଅଛି। ଆଉ ଏବେ ମୋର ରୁଟି ଆରମ୍ଭ ହେଇଗଲା। ଏବେ ରୁଟି ତିଆରି ତ କରିଦେଲି। ରୁଟି ସହିତ ଦିନର କିଛି ତରକାରୀ ଯେଉଁଟା ରହିଛି ସେଇଟାକୁ ପୁଅ କହିଲା ମୁଁ ସେଇଟାକୁ ଖାଇଦେବି, ଆଉ ବାକି ଆମେମାନଙ୍କର ଟିକେ ଆମେ ସନ୍ତୁଳା ଖାଇବୁ। ବାକି ଏବେ କ'ଣ କଲି ମୁଁ ନା, ଏବେ ଗ୍ୟାସ୍ ପୋଛିବା ପାଇଁ ତ ଗ୍ୟାସ୍ ତ ପ୍ରାୟ ସମସ୍ତେ ରାତିରେ ପୋଛାପୋଛି ମୁଁ ପ୍ରାୟ ଲୋକ କରିଦିଅନ୍ତି। ମୁଁ ବି ରାତିରେ ପୋଛାପୋଛି କରିଦିଏ। କେବେ ପକେଇକି ରଖିବାକୁ ମୋତେ ଭଲ ଲାଗେନି। ଯଦି କେତେବେଳେ ଦେହ ପା ଖରାପ ଥିବ କି କ'ଣ ଥିବ ସେ ସମୟରେ ମୁଁ ହଁ ବାଇଚାନ୍ସ କେତେବେଳେ ଯଦି କ୍ୱଚିତ୍ କେମିତି ରହିଗଲା ରହିଗଲା, ନହେଲେ ମୋତେ ସବୁବେଳେ ଗ୍ୟାସ୍ ପରିଷ୍କାର ନହେଲେ ମୋତେ ରୋଷେଇ କରିବାକୁ ଆଦୌ ଭଲ ଲାଗେନି। ଆଉ ପ୍ରଥମେ ଯେତେ ଥର ରୋଷେଇ କରିବି ସେତେ ଥର ଗ୍ୟାସ୍ ପୋଛିଦିଏ। ମୋତେ ପୋଛିବା ପାଇଁକି ମାନେ ପୋଛି ଦେଇକି ରୋଷେଇ କଲେ ବହୁତ ଭଲ ଲାଗେ। ଏବେ ବାସନ ଗୁଡ଼ା ଯାହା ରୋଷେଇ ମାନେ ଖାଇବା ପୂର୍ବରୁ ରୋଷେଇ ସମୟରେ ଯାହା ବାସନ ପଡ଼ିଛି ସେଗୁଡ଼ାକ ମୁଁ ସାଙ୍ଗେ ସାଙ୍ଗେ ଧୁଆଧୁଇ କରିଦେଇଥିଲି। ଏବେ ସବୁ ଧୁଆଧୁଇ କରି ପରିଷ୍କାର କରି ରଖିଦେଇଛି। ଏବେ ପ୍ରାୟ 10ଟା ପାଖାପାଖି ହେଇଗଲାଣି। ଏବେ ଆମେ ଖାଇବା ପାଇଁ ବାହାରିଲୁ। ପ୍ରଥମେ ପୁଅକୁ ଖାଇବାକୁ ଦେଇ ଦେଇଥିଲି, ତାପରେ ହଜବେଣ୍ଡ ଆସିଲେ ଆମେମାନେ ଖାଇବୁ। ଏବେ ପୁଅ ଖାଇବା ରେଡ଼ି।